ଶଙ୍ଖ ଭବନରେ ବିଜେଡି ସାଂସଦ ମମତା ମହନ୍ତଙ୍କ ପ୍ରେସମିଟ୍ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରେସମିଟ୍ରେ ବିଜେଡି ସାଂସଦ ଶ୍ରୀମତୀ ମମତା ମହନ୍ତ କହିଥିଲେ, କେନ୍ଦ୍ର ସରକାର ଓଡ଼ିଶାକୁ ଅବହେଳା କରିଛନ୍ତି। ଓଡ଼ିଶାକୁ ସ୍ପେଶାଲ କ୍ୟାଟାଗୋରୀରେ ପାହ୍ୟା ମିଳିବା କଥା, ତାହାକୁ କେନ୍ଦ୍ର ସରକାର ଦେଲେ ନାହିଁ। ଚାଷୀମାନଙ୍କ ପାଇଁ ମଧ୍ୟ କିଛି କରିନାହାନ୍ତି। ଟେଲିକମ୍ ସେବା, ବ୍ୟାଙ୍କ ସେବା ମଧ୍ୟ ସବୁ ଲୋକଙ୍କର ପାଖରେ ପହଞ୍ଚି ପାରିନି। ଦରଦାମ ଏବେ ଆକାଶଛୁଆଁ ହୋଇଛି। ଏଥିରେ ଦାୟୀ କେନ୍ଦ୍ର ସରକାର। ପେଟ୍ରୋଲ, ଡିଜେଲ ବୃଦ୍ଧି ଯୋଗୁଁ ଦରଦାମ ବୃଦ୍ଧି ହୋଇଯାଇଛି। ତାହାକୁ କେନ୍ଦ୍ର ସରକାର କିଛି କରିଲେ ନାହିଁ। ଜୁନ୍ 1 ତାରିଖ ଆମର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଛି। ଏହି ନିର୍ବାଚନରେ 100% ସମସ୍ତଙ୍କୁ ଭୋଟ ଦେବାକୁ ଅନୁରୋଧ ଯେ କି ପ୍ରଚୁର ଗ୍ରୀଷ୍ମ ପ୍ରଭାବ ହେତୁ ଅଞ୍ଚଳରେ ଆମର ଗରମ ଲାଗି ରହିଛି। ନିଜର ଧ୍ୟାନ ଦେଇ ଏବଂ ନିଜ ପରିବାରକୁ ଧ୍ୟାନ ଦେଇ ନିଜର ଭୋଟ ସାବ୍ୟସ୍ତ କରନ୍ତୁ ଏବଂ ଓଡ଼ିଶାର 4.5 କୋଟି ଜନତାଙ୍କର ବିକାଶ, ଉନ୍ନତି ପାଇଁ ବିଜେଡ଼ି, ବିଜୁ ଜନତା ଦଳ ପ୍ରତିଶ୍ରୁତିବଦ୍ଧ। ବିଗତ 25 ବର୍ଷ ଭିତରେ ଏହି ସଂକଳ୍ପ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ବିକଶିତ ଓଡ଼ିଶା ଗଠନ କରିବାରେ ଦିନରାତି ଅହରହ ଚେଷ୍ଟା ଜାରି ରଖିଛନ୍ତି। କେନ୍ଦ୍ର ବିଜେପି ସରକାର ଓଡ଼ିଶା ପ୍ରତି ବୈମାତୃକ ମନୋଭାବ ପୋଷଣ କରି ଆମକୁ ବଞ୍ଚିତ ରଖୁଛନ୍ତି, ରଖୁଛି। ଓଡ଼ିଶାକୁ ସହଯୋଗ କରିବା ପରିବର୍ତ୍ତେ ପ୍ରଗତିରେ ବାଧକ ସାଜିଛି ବିଜେପି ସରକାର, କେନ୍ଦ୍ର ସରକାର। ଏହି ସଂଗ୍ରାମକୁ ଜାରି ରଖିଛି ଆମର ବିଜୁ ଜନତା ଦଳ। କିପରି ବିକାଶ, କିପରି ଉନ୍ନତି ହେବ, ସେଥିପାଇଁ ପ୍ରତ୍ୟେକ କ୍ଷେତ୍ରରେ ବିଜୁ ଜନତା ଦଳ ଓଡ଼ିଶାର 4.5 କୋଟି ଜନତାଙ୍କର ବିକାଶ ପାଇଁ ସଂଘର୍ଷ ଜାରି ରଖିଛି। ଓଡ଼ିଶା ପ୍ରତି ଯେଉଁ ଅବହେଳା ରହିଛି, ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବିରେ କେନ୍ଦ୍ର ସରକାର ଅବହେଳା କରିଛନ୍ତି। ଦାରିଦ୍ର୍ୟ ସୀମାରେଖାରେ ଯେତେବେଳେ ଓଡ଼ିଶା ରହିଆସୁଛି, ଓଡ଼ିଶା ବିଭିନ୍ନ ଅଞ୍ଚଳ, ବିଭିନ୍ନ ଜାଗା ଯେ କି ଦାରିଦ୍ର୍ୟ ସୀମାରେଖାରେ ଅଛି, ଅନ୍ୟ ରାଜ୍ୟ ଭଳି ଓଡ଼ିଶା ରାଜ୍ୟକୁ କିପରି ବିକାଶ ଧାରାରେ ଆଗେଇବା ପାଇଁ ବିଜୁ ଜନତା ଦଳ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆମର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସେତେବେଳେ କେନ୍ଦ୍ର ସରକାରଙ୍କୁ ବାରମ୍ବାର ଦାବି କରି ଆସୁଥିଲେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 2012 ମସିହାରେ ବିଜୁ ଜନତା ଦଳ ତରଫରୁ ଦିଲ୍ଲୀରେ ରାମଲୀଳା ମଇଦାନଠାରେ ଏକ ବିଶାଳ ଜନସମାଗମ ଆୟୋଜନ କରିଥିଲେ, ଜନସମାବେଶ, ଯେ କି 2014 ନିର୍ବାଚନ ପୂର୍ବରୁ ଓଡ଼ିଶା ବିଜେପି ମଧ୍ୟ ଏହି ନିର୍ବାଚନ ଇସ୍ତେହାରରେ ରଖିଥିଲେ ଯେ ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ଦେବା ପାଇଁ, ମାନ୍ୟତା ଦେବା ପାଇଁ। କିନ୍ତୁ ଆଜିକୁ 9 ବର୍ଷ ହେଲାଣି, କେନ୍ଦ୍ର ସରକାର ବା ବିଜେପି ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଓଡ଼ିଶାକୁ ଅବହେଳା କରି ଆସିଛନ୍ତି। ଓଡ଼ିଶାର ମାନ୍ୟତା, ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି। ଓଡ଼ିଶାର ଚାଷୀ କୂଳକୁ କେନ୍ଦ୍ର ସରକାରଙ୍କ ଧୋକା। ଓଡ଼ିଶାରେ ଲକ୍ଷ ଲକ୍ଷ ଚାଷୀଙ୍କ ଉନ୍ନତି ଲାଗି ରାଜ୍ୟ ସରକାର ବିଭିନ୍ନ ଯୋଜନା ଲାଗୁ କରିଛନ୍ତି। ମାତ୍ର କେନ୍ଦ୍ର ସରକାର ଓଡ଼ିଶା ଚାଷୀଙ୍କର ଉନ୍ନତି ପାଇଁ କୌଣସି ପଦକ୍ଷେପ ନେଇନାହାନ୍ତି କିମ୍ବା ନେବାକୁ ଚାହୁଁନାହାନ୍ତି। ସ୍ୱାମୀନାଥନ କମିଶନ ସୁପାରିଶ ଅନୁସାରେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି କୁଇଣ୍ଟାଲ ପିଛା 2930 ଟଙ୍କା କରିବାକୁ 2018ରେ ବିଧାନସଭାରେ ସବୁ ଦଳ ପକ୍ଷରୁ ସଂକଳ୍ପ ପାରିତ ହୋଇଥିଲା। ମାତ୍ର 5 ବର୍ଷ ବିତିଗଲାଣି, କେନ୍ଦ୍ରର ବିଜେପି ସରକାର ଏହା କିଛି କରିନାହାନ୍ତି। ଚାଷୀ କୂଳକୁ ଧକ୍କା ଦେଉଛନ୍ତି, କୃଷକମାନଙ୍କୁ ଧକ୍କା ଦେଉଛନ୍ତି ଯେ କି କୃଷକମାନଙ୍କର ଉନ୍ନତି କେନ୍ଦ୍ର ସରକାର, ବିଜେପି ସରକାର ଚାହୁଁନାହାନ୍ତି। ଓଡ଼ିଶା ସରକାରଙ୍କ ସଫଳ କୃଷି ନୀତି ଏବଂ ଓଡ଼ିଶା ଚାଷୀମାନଙ୍କର ନିଷ୍ଠା, ପରିଶ୍ରମ ଯୋଗୁଁ ଆଜି ଦେଶରେ ଆମ ରାଜ୍ୟ ଚତୁର୍ଥ ସ୍ଥାନରେ ଧାନ ଉତ୍ପାଦନ କରିପାରିଛି। ଯେଉଁ ବଳକା ଉଷୁନା ଚାଉଳ ରହୁଛି, ସେ ଚାଉଳକୁ କେନ୍ଦ୍ର ସରକାରଙ୍କ ସଂସ୍ଥା ଯେଉଁ ଏଫ୍ସିଆଇ ସଂଗ୍ରହ କରୁନଥିବାରୁ ଲକ୍ଷ ଲକ୍ଷ ଚାଷୀ ଭାଇମାନେ ଯିଏକି ହଇରାଣ ହେଉଛନ୍ତି। ସେହିପରି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବ୍ୟୁରୋ ରିପୋର୍ଟ, ଏକାମ୍ର ନ୍ୟୁଜ୍ ଏଜେନ୍ସି।